ମାଗଣା କଲ୍ ସେବା ଯୋଗାଇ ଗ୍ରାହକ ବୃଦ୍ଧି କରିବା ପରେ ଲୋକଙ୍କୁ ଝଟକା ଦେଇଥିବା ଜିଓ ନେଟୱାର୍କ ଏବେ ଜନ ଅସନ୍ତୋଷକୁ ପ୍ରଶମିତ କରିବାକୁ ନୂଆ ଯୋଜନା କରିଛି। ଏବେ ଜିଓ ପକ୍ଷରୁ ତାର ଗ୍ରାହକମାନଙ୍କୁ 30 ମିନିଟ୍ ମାଗଣା କଲ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଜିଓରୁ ଅଲଗା ନେଟୱାର୍କକୁ ଲୋକମାନେ 30 ମିନିଟ୍ ଯାଏ ମାଗଣା କଲ୍ କରିପାରିବେ। ହେଲେ ଏଥିପାଇଁ କମ୍ପାନୀ କିଛି ସର୍ତ୍ତ ଲାଗୁ କରିଛି। ଅକ୍ଟୋବର 9ରେ ଜିଓ ହଠାତ୍ ତାର ମାଗଣା କଲ୍ ସେବାକୁ ବନ୍ଦ କରିଦେଇଥିଲା। ଜିଓରୁ ଅଲଗା ନେଟୱାର୍କକୁ କଲ୍ କଲେ ମିନିଟ୍ ପିଛା 6 ପଇସା ଦେବାକୁ ପଡ଼ିବ ବୋଲି ମଧ୍ୟ ଘୋଷଣା କରିଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦିନକୁ ଦିନ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଉଥିବାରୁ ଜିଓ ଏବେ 30 ମିନିଟ୍ ପାଇଁ ଜିଓରୁ ଅଲଗା ନେଟୱାର୍କକୁ କଲ୍ କଲେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ ବୋଲି କହିଛି। ହେଲେ ଏହା କେବଳ ପ୍ରଥମ ରିଚାର୍ଜରେ ହିଁ ଲାଗୁ ହେବ। ନୂଆ ନିଷ୍ପତ୍ତିର 7 ଦିନ ମଧ୍ୟରେ ରିଚାର୍ଜ କରୁଥିବା ଲୋକମାନେ 30 ମିନିଟ୍ ଯାଏ ମାଗଣାରେ ଅଲଗା ନେଟୱାର୍କକୁ କଲ୍ କରିପାରିବେ। ଏହି ନୂଆ ଅଫର୍ ଅକ୍ଟୋବର 17 ମଧ୍ୟରେ ରିଚାର୍ଜ କରୁଥିବା ଲୋକଙ୍କୁ ମିଳିବ। ଏହା ଗୋଟିଏ ଥର ହିଁ କାର୍ଯ୍ୟକାରୀ ହେବ। ଦ୍ୱିତୀୟ ଥର ରିଚାର୍ଜ ବେଳେ ଏହି ସୁବିଧା ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।